ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଏ ସାର୍ 17 ମାସରେ ଯଦି ତୁମ ବୁଲୁ ବାବୁ ତମକୁ ଏମିତି କଲେ, ଆହୁରି ଅଛି ଏତେ 3 ବର୍ଷ ଆଗରୁ ତମେ କଣ କରିବେ? 17 ମାସରେ ତମେ ଅଧା ନଳା ହେଇଗଲଣି, ତାର 3 ବର୍ଷ ବେଳକୁ ତ ତମ ଦେହରେ ଡ୍ରେସ ବି ନଥିବ। କାହିଁ ସେମିତି ହଉଛ? ଆଉ ଚୁପଚାପ ବସ। ତମେ ବା ଯେତେ ଉସ୍କେଇବ ମାନେ ତମର ଏମିତି ତମେ ଦୁର୍ନୀତି କରିଛ, ତମେ ବାହାରିଲେ କିନି ହେ କହିଲେ କିନି ତମ ନାଁରେ 1000 ଭିଡିଓ ପଣା ହବ। ତ ଜାଣିଛ ତ ତୁ ଚାଲୁଣି ହେଇକି ଛୁଚି କହୁଛୁ ତୋରଟା କଣା? ତ ନିଜେ ଯେ ମନକୁ ପଚାର, ତମେ ସବୁ କଣ କରୁଛ? କାହିଁ ସେମିତି ହଉଛ? କିଛି ତମେ କିଛି ଏମିତି ଭଣ୍ଡ ହେଇକି ରହିବ, କିଛି ତମେ କରିପାରିବ? ଫୁଲ ପଛରେ ଲାଗି ଲାଗି ତମେ କଣ କରିବ? କିଛି କରିପାରିବ? କିଛି କରିପାରିବନି। ଏବେ ବି ସମୟ ଅଛି, ସୁଧୁରି ଯା। हाँ, जय महाकाल। नाम का है? नाम बताया ना तो तू पैरों पे गिर जाएगा।